No, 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 no. Pure. ମହାତ୍ମା କାନ୍ଦୁଛି ପବ୍ଲିକ, ମହାତ୍ମା କାନ୍ଦୁଛି ଭିଡ଼ିଓଟା ଦେଖିଲା ବେଳକୁ। ବିଶ୍ୱାସ କର, ତା ସ୍ୱାମୀ ଜାଗାରେ ଯଦି ତମେ ଥାନ୍ତ, ଜଷ୍ଟ ଟିକେ ଇମାଜିନ୍ କର, ତା ସ୍ୱାମୀ କୋଉଟା ଲାଗୁଛି ତମେ ଟିକେ ଭାବିଲ, ତା ମନ ପୁରା ପୋଡ଼ି ଯାଉଥିବ, ପୁରା ଲୁଣ। ହ୍ୟାଲୋ ଭାଇ, ନମସ୍କାର, ମୁଁ ବିଶାଲ ଆପଣଙ୍କୁ ସ୍ୱାଗତ କରୁଛି ବିଶାଲ ଯାଜପୁର ଚ୍ୟାନେଲକୁ। ତ ଗାଇସ୍ ଦେଖନ୍ତୁ, ଆଜି ଗୋଟେ ରୋଷ୍ଟିଂ ଭିଡ଼ିଓ ହେବ କାହା ଉପରେ ନା, ଦେଖିଥିବେ ଆପଣ ପାର୍ଲର ଯାଉଥିବେ, ବ୍ୟୁଟି ପାର୍ଲର ଝିଅ ପିଲାମାନେ ଭିତରୁ ଯିଏ ବାହାରକୁ ଆସିବେ ପୁରା ମୁଣ୍ଡ ଖରାପ ହେଇକି, ହେଲା। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ, ନହେଲେ ସେମିତି ଛାଡ଼ିଦେବ, ବାସି ବେଳାରେ ପଚାରିବନି। ତା ପୂର୍ବରୁ ତ ମୁଁ ଝିଅ ପିଲାମାନଙ୍କୁ ଗୋଟେ କଥା କହିବି, ଦୟାକରି ଭିଡ଼ିଓଟା ଦେଖିଲା ପରେ ତମ ଦେହକୁ ନେବନି, ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ମୁଁ ଭିଡ଼ିଓଟା କରୁଛି। ଯଦି ଭଲ ଲାଗିବ ତ ଲାଇକ୍ କରିଦେବ, ଯଦି ନ ଭଲ ଲାଗିବ ତଳେ ଗାଳି କରିଦେବ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜ୍ଞା ଦେଖନ୍ତୁ, ଝିଅ ପିଲାମାନଙ୍କର ଭାରି ମନ ପସନ୍ଦର ଜିନିଷ ହେଉଛି ଆଜ୍ଞା ବିୟୁଟି କରିବା, ବୁଝିଲେ କି। ତ ବିୟୁଟି ପାର୍ଲର ବା ମେକଅପ୍ ପାର୍ଲରକୁ ଯେତେବେଳେ ଝିଅ ପିଲାମାନେ ଯାଆନ୍ତି, ଯିଏ ମେକଅପ୍ ଆର୍ଟିଷ୍ଟ ଯିଏ ମେକଅପ୍ କରନ୍ତି, ସିଏ ହେଉଛନ୍ତି ତାଙ୍କ ପାଇଁ ଭଗବାନ। ବିଶ୍ୱାସ କର, ଗୋଟେ କାଳି ପୁରା ପିତା କାଳିଟେ ଯିବ ଭିତରକୁ, ଆସିଲା ବେଳେ ଯେଉଁ ରୋଲ୍ ଦେଖିକି ଆସିବେ ବାପଲ, ତାର ଯେଉଁ ଆଟିଚ୍ୟୁଡ଼୍, ପୁରା ହାତ ମାରି ହେବନି ତା ପାଖରେ, ଜାଣିଛ। ଆଉ କ'ଣ କହିବି, ମୋର ଗୋଟେ ସାଙ୍ଗଟେ ଅଛି ପୁରା ପିତା କାଳିଟେ, ହେଲା। ସେ ଆମ ଖୁସି ପାର୍ଲର ଅଛି ଯାଜପୁର ରୋଡ଼ରେ, ସେ ତା ଭିତରକୁ ଯିବ, ଆସିବ ଯେତେବେଳେ ବାପ, ତା ଯେଉଁ ଆଟିଚ୍ୟୁଡ଼୍, ପୁରା ଚୁଟି କିଣିନି ବଙ୍କେଇ ବଙ୍କେଇ, ସେ ଚୁଟି ଛାଡ଼ିଲେ ବାପ, ମୁଁ ତାକୁ କହିଲେ ମୋ ଗାଡ଼ିର ମତ ନେଇଯିବି, ତ ରହ ପିଲା ଟିକେ ଦେଖନ୍ତୁ ବାପ, ତ ଯେ ଭାଉ ପୁରା ମୁଣ୍ଡ ଖରାପ, ମେକ ଯେତେବେଳେ ସରିଯିବ ଯେଉଁ ପିତା କାଳି କି ସେଇ ପିତା କାଳି। No, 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 no. ଆଜ୍ଞା ପବ୍ଲିକ ଦେଖନ୍ତୁ, ଏ ପିଲାଟାକୁ ଦେଖିଲା ବେଳେ ମୋତେ କାଇଁ ଲାଗୁଛି, ମାନେ ଏଇ ଝିଅଟା ଦେଖିକି ମୋତେ ଲାଗୁଛି ତାର ଆରେଞ୍ଜ ମ୍ୟାରେଜ୍ ହେଇଥିବ, ବୁଝିଲେ। ତା ସ୍ୱାମୀ ଯିଏ ଯେତେବେଳେ ଆସିଥିବ ଫାର୍ଷ୍ଟ ଦେଖା କରିବା ପାଇଁ, ସେ ତାକୁ ମେକଅପ୍ ନେଇକି ତାକୁ ଯାଇଥିବ ଦେଖା କରିଥିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେଉଁ ଫଟୋ ସେ ଟୋକା କରିକି ପଠେଇଦେବ, ସେଟା ବି ମେକଅପ୍ ନେଇକି ଫଟୋ ପଠେଇଦେବ, ମାନେ ଫିଲ୍ଟର ଲଗେଇକି, ହେଲା। ଆଉ ଥାର୍ଡ଼ କଥା ହେଉଛି, ଯେତେବେଳେ ବାହାଘର ହେଲା, ଯେଉଁଟା ଯେତେବେଳେ ବାହାଘର ହେଲା, ସେ ଯାଇଥିବ ଗୋଟେ ପାର୍ଲରକୁ ପୁରା ମେକଅପ୍ ଫେକଅପ୍ ନେଇ, ଏସି ଗାଡ଼ିରେ ବସିକି ଆସିଥିବେ, ବାହା ହେବ, ବାହାଘର ପରେ ରିସେପ୍ସନ୍ ହେବ, ରିସେପ୍ସନ୍ ପର ତା ପର୍ଯ୍ୟନ୍ତ ସେ ପୁଅ ଶୋଇଥିବ, ସେ ଝିଅ ଯେତେବେଳେ ଯିବ ଗାଧୋଇରେ, ଗାଧୋଇକି ପୁରା ପିନ୍ ପାନ୍ ହେଇକି ପୁରା ରେଡ଼ି ହେଇକି ଆସିବ, ମାନେ ତା ଅରିଜିନାଲ୍ ଫେସ୍ ନେଇକି ଆସିବ। ବିଶ୍ୱାସ କର, ତା ସ୍ୱାମୀ ଧର ଭୁଲ୍ରେ ଉଠିଯିବ, ଉଠିଯିବ, ମୁଁ ଦେଖେ ମୁଁ ନୂଆ ନୂଆ ଭାଇଛି, ମୁଁ ମାଇକିନା କ'ଣ କରୁଛି, ଉଠିଲା ବେଳକୁ ବିଶ୍ୱାସ କର ତ ଦେଖିଦେବ ତା ମୁହଁ, ଇଲୋ ବୋଉ ଲୋ, ମୁଁ କାହାକୁ ଆଣିଥିନି, କାହାକୁ ଆଇବ, ଅଛି ଛଡ଼ା ପୁରା ଏକ କଥା ଏଗୁଡ଼ାକ, ଲଜ୍ଜା ଲଜ୍ଜା। ସେ ଭାବିବ ରାତିରେ ଗୋଟେ କାହା ଗୋଟେ ଆଣିଥିନି, ଇଏ ଗୋଟେ ଆଉ ଗୋଟେ କାହା ମାଇକିନା ପଳେଇଲା କି, ସେ ଘରେ ପଚାରିବ, ଆଉ ମୁଁ ରାତିରେ ଗୋଟେ କାହାକୁ ଆଣିଥିନି, ଇଏ କିଏ କ'ଣ ଏକ୍ସଚେଞ୍ଜ ହେଇଛି। ତାପରେ ବିଶ୍ୱାସ କରେ, ତାହେଲେ ସେ ପରେ ଜାଣିବ ରିଲ୍ ଆଉ ରିଏଲି ଭିତରେ ଯେଉଁ ଫରକଟା, ମନ ପୁରା ପୋଡ଼ିଯିବ, ପୁରା ଲୁଣ। ତାପରେ ସେତେବେଳେ ତାର ଗୋଟେ ଗୀତ ବାଜିବ, no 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 ଇଲୋ ବୋଉଲୋ, ଇଏ କ'ଣ, ଇଏ ଭଗବାନ ଦେଖୁଛ ଆଜ୍ଞା, ଦେଖନ୍ତୁ, ଦିସ୍ ଇଜ୍ କଲ୍ଡ ପାୱାର ଅଫ୍ ବିୟୁଟି, ବିୟୁଟି ପାର୍ଲର ପାୱାର, ଦେଖିଲେ ଭିତରକୁ ଗଲା କେମିତି। ମୁଁ ଭାବିଲି ନା ମୋତେ ଡାକିବ, ଆମେ ବି ସାଗର ମୋର ଯାଉଥିଲା ପଛ ପଛ, କବାଟ ଦେଇଦେଲା, କହିଲା ବାହାରକୁ ରୁହ ରୁହ ରୁ, ଆମେ କ'ଣ, ହଉ ଠିକ୍ ଅଛି ଦିଦି, ଆମେ ରହିଲୁ। ଆପଲ ଯେତେବେଳେ କବାଟ ଖୋଲିଲା, ତା ମୁହଁ ଯେତେବେଳେ ମୁଁ ଦେଖିଥିଲି ସାଗର ମୋର, ସାଗର ଧର ହେଠୁ ହାଉଳି ଖାଇ କ୍ୟାମେରା ଛାଡ଼ି ପଳେଇଲାଣି, ମୁଁ ମୋର ଏଠି ତ ତମେ ଦେଖିଲ, ମୁଁ ଆଉ କ'ଣ କହିବି, ଦିଦି କାହିଁକି ଏମିତି କରୁଛ, ପିତାମାନଙ୍କ ମନ ସହିତ ଖେଳି କାହିଁକି ଏମିତି କରୁଛ, କ'ଣ ପାଉଛ, ତମେ କେବେ ତାଙ୍କ ଫିଲିଙ୍ଗସ୍କୁ ବୁଝିଛ,
ସେ ଭାବିଥିବେ ଯାହା ହଉ ମୁଁ ବରଂ ଗୋଟେ ପିତା କାଳିଆ ହୁଏ, ଗୋଟେ ସ୍ତ୍ରୀ ପାଇଛି ଗୋଟେ ନଙ୍ଗା ସ୍ତ୍ରୀଟେ, ପୁରା ଗଭର୍ଣ୍ଣମେଣ୍ଟ ଚାକିରି ଡଙ୍ଗା, ମୁଁ ଗୋଟେ ପାଇଛି ଗୋଟେ ବଢିଆ ମାଲ ବିଶ୍ୱାସ କର। ସକାଳେ ତାହେଲେ ହବ, ସେ ଗାଧେଇକି ଆସିବେ, ତା ଆଖି କଳା ମଳା ଲାଗିଛି, ମୁଁ ଭାବିଲାଣି ମୋ ଦେହ କହି ଯାଉଛି। ମୁଁ ତ ବାହାହେଇନି, ମୁଁ ଭାବୁଛି ଏମିତି ଯିଏ ବାହାହେଇଛି ତାଙ୍କ ମନରେ ସ୍କାମ ଯାହା ପରେ ହେଇଛି ସେ କଳା ଭାବୁଛି, ମୁଁ ସେଇଟା ଭାବୁଛି ଡେଲି ମରୁଥିବେ। ଏବେ ସଲାହ ଦୁଃଖ କାହିଁ ଖତମ ନି ହୋତା ବେ। ସାଗର ତୁ କ୍ୟାମେରା ବନ୍ଦ କର, ମୋ ଦେହ କହିଗଲା ଦେଖି କି କିଏ ବି ସାଗର ଏ ବାଳ, ସେ ଆଇଲା ଦେଖିଲା ବେଳକୁ ମୁଁ ଭାବିନି ଗୋଟେ କ'ଣ ଗୋଟେ କରିବ, ଟିକେ ହାଲକି ବରଂ ଟିକେ ମେକଅପ୍ ନେଇକି ଗୋଟେ ଭଲ ଟିକେ ମାନେ ହାଲକି ଟିକେ ଲୁକ୍ଟା ଆସିବ। ଏ ବାପା ପୁରା ସ୍ୱର୍ଗର ଅସରି, ସେ ବାଳ ଛଳ ଫିଲ୍ଟରରେ ମୁଁ ଦେଖିଥିନି ଏଇଭଳିଆ ଟୁକୁଳି ମାନେ ସ୍କାମ୍ କରୁଛନ୍ତି ଟୋକାମାନଙ୍କୁ, ଛଡ଼ା ରିଏଲ୍ ଲାଇଫ୍ରେ ବି ସ୍କାମ୍ ଛଡ଼ାରେ। ମୁଁ ଆଉ କ'ଣ କହିବି, ମୁଁ ଯାହାକୁ ବାହାମି ବିଶ୍ୱାସ କର ସାଗର, ମୋ କଥା ଛାଡ଼, ତାକୁ ତୁ ଯାହାକୁ ବାହାହୁ ତାକୁ ତୁ ଆଗେ ମୁହଁଟା ଆଗେ ଭଲସେ ଧୁଅ, ତାପରେ ମୁଁ ବାହାମି, ନହେଲେ ବାହାମିନି ଏଇଆ କରିନି, ତାପରେ ପରେ କ'ଣ ହବ କେହି ପିଠରେ ପଡ଼ିବେନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ନ ଲାଗିଥିବ ଟିକେ ଗାଳି ଦେଇଦେବେ। ଝିଅ ପିଲାମାନେ ମୁଁ ତ ଜାଣିଛି ତମେ ମୋ କଥାଟା ପୁରା ଏଇଠି ବାଜିଥିବ, ପୁରା ତମ ଗୁଡ଼ି କିଆଁ ପୁରା ଏଇଠି ଆସିଥିବ, ଆଉ କ'ଣ କହିବି, ଆଉ ଭଲ ସପୋର୍ଟ କରୁଛ, ମୋତେ ବହୁତ ଭଲ ଲାଗୁଛି, ଖୁସିରେ ରୁହ, ଭଲରେ ରୁହ, ବଜାବେ।